ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ଅରିସଲ ଛକ ନିକଟରେ ଥିବା ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଅରିସଲର 12ତମ ବାର୍ଷିକ ଉତ୍ସବରେ ପ୍ରମୋଚନ୍ଦ୍ର ବେହେରା ମୁଖ୍ୟ ଅତିଥି, ବରିଷ୍ଠ ଶିକ୍ଷାବିତ୍ ପରମାନନ୍ଦ ରାଜଗୁରୁ ମୁଖ୍ୟ ବକ୍ତା ଓ ବିଦ୍ୟାଳୟର ପ୍ରତିଷ୍ଠାତା ଦିଲୀପ କୁମାର ଖଟୋଇ ବରଣ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ଉଜ୍ଜଳନ କରି ବିଦ୍ୟାଳୟର ବାର୍ଷିକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ପରମାନନ୍ଦ ରାଜଗୁରୁ କୁନି କୁନି ପିଲାମାନଙ୍କୁ ସେମାନେ କିପରି ନିଜ ଭବିଷ୍ୟତ ନିଜେ ଗଢ଼ି ତୋଳିବା ପାଇଁ ଏହି ବିଦ୍ୟାଳୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଆଜିର କାର୍ଯ୍ୟକ୍ରମ ଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ସାଂସ୍କୃତିକ କାର୍ଯ୍ୟକ୍ରମରେ ପିଲାମାନଙ୍କର ନିଜ ନିଜର ଅନ୍ତର୍ନିହିତ ଗୁଣାବଳୀକୁ ପରିପ୍ରକାଶ କରିଛନ୍ତି। ଗୀତ, ବିଭିନ୍ନ ପ୍ରକାରର ଗୀତକୁ ମଧ୍ୟ ସେମାନେ ଉପସ୍ଥାପନ କରିଛନ୍ତି, ବୋଲିଛନ୍ତି ଭୋକାଲ ଭାବରେ, ମିଳିତ ଭାବରେ ଏବଂ ବ୍ୟକ୍ତିଗତ ଭାବେ ବି। ଏବଂ ତତ୍ ସହିତ ଆମର ବିଭିନ୍ନ କଲଚୁରାଲ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପିଲାମାନେ ପରିବେଷଣ କରିଛନ୍ତି। ବର୍ଷକର ଯେଉଁ ଶିକ୍ଷାଦାନ, ପିଲାମାନଙ୍କର ଯେଉଁ ସାଂସ୍କୃତିକ ପ୍ରୋଗ୍ରାମକୁ ପରିପୁଷ୍ଟିତ କରିବା ପାଇଁ କାର୍ଯ୍ୟକ୍ରମ ଥିଲା। ପିଲାମାନେ ମଧ୍ୟ ନିଜର ସଫଳତା ଲାଭ କରିଛନ୍ତି ଏବଂ ଅନ୍ୟମାନଙ୍କୁ ପ୍ରେରଣା ଦେଇପାରିଛନ୍ତି ଯେ ଆମେ ମଞ୍ଚ ଉପରେ ଠିଆ ହେଇ କୁନି କୁନି ପିଲା ଆଜି ଯେଉଁ ଅଭିନେତା ନେତ୍ରୀମାନେ ଯେଉଁ କାର୍ଯ୍ୟ କରୁଛନ୍ତି ଆମେ ତା ମଧ୍ୟ କରିକି ଦେଖାଇ ପାରିବୁ। ଆଗାମୀକାଲିରେ ଆମେ ମଧ୍ୟ ଭାରତର ଗୌରବରେ ଭାଗ ନେଇପାରିବୁ ବୋଲି ବାର୍ତ୍ତା ଦେଇଛୁ। ଏହି ବିଦ୍ୟାଳୟ ସେହି ଅଞ୍ଚଳ ଏକ ଏନ୍ତୁଡ଼ି ଶାଳ ବୋଲି ନିଜ ବକ୍ତବ୍ୟ ରଖିଥିଲେ। ଶେଷରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଚ ଗୀତରେ ମଞ୍ଚ ଦୁଲିକିଥିଲା। ଶେଷରେ ସଭାପତି ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରତିବର୍ଷ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ପିଲାମାନେ କୁନି କୁନି ପିଲାମାନଙ୍କର ପ୍ରତିଭା ଦେଖିବାକୁ ମିଳେ। ଏଠି ମୋ ପୁଅ 2 ବର୍ଷ ହେଲା ପଢ଼ୁଛି ଆଉ ଅନୁଷ୍ଠାନଟି ବହୁତ ବଢ଼ିଆ। ଏଠି ଯେଉଁ ସ୍କୁଲ ପରିଚାଳନା କମିଟି ଏବଂ ଶିକ୍ଷକ ଶିକ୍ଷୟତ୍ରୀ ଏମାନଙ୍କର ସ୍ୱତନ୍ତ୍ର, ଆପଣ ଏଠି ଯଦି ଦେଖିବେ ସ୍ୱତନ୍ତ୍ର ଦାୟିତ୍ୱ ତାଙ୍କ ଭିତରେ ଆପଣଙ୍କୁ ଦେଖାଯିବ। ଆଉ ଆଜିର ଯେଉଁ ବାର୍ଷିକ ଉତ୍ସବ ଥିଲା ବେସିକାଲି ତା ଉପରେ ଆମର ସବୁ ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି, ଆମ ଅଞ୍ଚଳର ପ୍ରତିଷ୍ଠିତ ଆମର ଶିକ୍ଷାବିତ୍ ରାଜଗୁରୁ ସାର୍ ଆସିଥିଲେ, ବାଜପେୟୀ ସ୍କୁଲର ଯିଏ ଥିଲେ ପ୍ରଧାନ ଶିକ୍ଷକ ଏହା ପୂର୍ବରୁ। ଏଥିରେ କୁନି କୁନି ପିଲାମାନଙ୍କର ପ୍ରତିଭା ସମସ୍ତଙ୍କର ମନ ମୋହିଥିଲା। ଯେହେତୁ ଏଇଟା ଅରିସଲରୁ ଡେଲାଙ୍ଗକୁ କନେକ୍ସନ୍ ରୋଡ଼, ଯେଉଁ ରାସ୍ତାରେ ଯାଉଥିବା ପଥଚାରୀମାନେ ବି ଅଟକିଥିଲେ ବହୁତ, ଆପଣ ଦେଖିବେ ବହୁତ ଭଲ ସମାଗମ ହୋଇଥିଲା। ଆଉ ଏହି ପରିପ୍ରେକ୍ଷୀରେ ସବୁ ଆୟୋଜନ ବହୁତ ବଢ଼ିଆ ଥିଲା ଆଉ ଆଗକୁ ବି ଏମିତି ଜାରି ରହିବ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ।